नमस्कार दर्शक बंधु, मत को स्वागत करुच्ची मु मंदाकिनी। आज आलोचनार विषय रही जानी एएसआई, कारण श्रीमंदिर 75 मीटर परिधि मध्य हेरिटेज कॉरिडोर निर्माण प्रकल्प जो चली बद देखाई। गत 7 तारीख में जिला प्रशासन तरफ प्रेस मीट जोगे कहुला हेरिटेज कॉरिडोर प्रकल्प निर्माण पर एनएमए एवं एएसआई ठार एनओसी आसी से ही अनुसार काम चली। किंतु अर्गस न्यूज हाथ में जो ऑडियो लगी ऑडियो ही प्रमाण करुच्छे जे एएसआई ठार श्रीमंदिर परिक्रमा प्रकल्प निर्माण पर कौन सी एनओसी दि जाए ना। तेब एएसआई सुपरिटेंडेंट अरुण मल्लिक सीधा सड़क कहते श्रीमंदिर ठार 100 मीटर परिधि मध्य कौन सी निर्माण कार्य हो पारना, केवल पुनः निर्माण कर। तेब संपर्क में आम अधिक आलोचना करवा आम सहित जोड़े आम प्रतिनिधि आलोक आशुतोष। किंतु ता पूर्व आसतु शुणिने जे एएसआई तांको प्रतिक्रिया रे कौन कहते हैं। बोला नहीं मैंने, कहा ना सर अक्षय बाबू ये बारे में मेरे को मत खींचो। आप लोग जो न्यूज कर रहे हैं वो अच्छा कर रहे हैं। अब मेरे को इस बारे में कुछ विशेष बोलना नहीं है। देखिए ये मैटर जो है जिलाधीश साहब ने बोला है, आपको जिलाधीश से बात करिए इस बारे में। मैं अपना स्टैंड क्लियर कर चुका हूँ कि जो एक्ट पोजिशन है ये कहता है, इसके अलावा और कुछ नहीं। तेज संपर्क में अधिक आलोचना करवा आम सहित जोड़े आम प्रतिनिधि पुरी रु आलोक आशुतोष। आलोक, सबुठू बड़ कथा है जे श्रीमंदिर केवल ओडिशार लोक मानकर भावावेग सहित जड़ित नुहे। यही श्रीमंदिर हूँ 800 वर्ष तलर पुराणा श्रीमंदिर जो थे कि जगन्नाथ आशीर्वाद रही। सबुठू बड़ कथा है जे विश्व दरबार रे यही मंदिर ओडिशार वैज्ञानिक मानक आशार तथाकथित जो से जो इंजीनियर मैंने से मानक प्रसिद्धि लाभ दे। आउ एएसआई गोटे पटे जानी ना कि मंदिर काम आगे चली, कॉरिडोर काम आगे चली। निश्चित मंदाकिनी देखंतु, माननीय मुख्यमंत्री स्वप्नर सहरी होबाकु जाउची पुरी श्रीक्षेत्र हम विश्वस्तरीय ऐतिह्य नगर एवं सेथिपाई श्रीमंदिर मेघनाथ पाचेरी ठारु 75 मीटर परिधि मध्य व्यापक मात्रा उच्छेद करागला। जो जो घर घर होटेल लजिंग जो लोक मैंने से स्वइच्छार मंदाकिनी महाप्रभु को उद्देश्य त्याग कले, जमी त्याग कले और से कहगला श्रीमंदिर सुरक्षा जोन आपण मैंने त्याग कर समस्त महाप्रभु को उद्देश्य मंदाकिनी त्याग कले। परवर्त पर्यायर सुरक्षा जोन कथ कड़े उभगला से आसला ऐतिह्य कॉरिडोर हेरिटेज कॉरिडोर कथ से द्रुत गति में कम चलना। आप देखो किसी दिन पूर्व जो बेआईन भाव कम चलना बोले अभियोग आसला पूरी सहरवासी आरंभ कर विभिन्न संगठन हूँ श्रीमंदिर सेवायत हूँ आईनजीवी मैंने हूँ बुद्धिजीवी मैंने हूँ समस्त गोटे अभियोग रहा श्रीमंदिर ठार 100 मीटर पर्यंत कौन निर्माण कार्य हो पार ना, जहाँ आज एएसआई तरफ स्पष्ट करागला श्रीमंदिर मेघनाथ पाचेरी ठार 100 मीटर पर्यंत कौन निर्माण हो पार ना कि रिनोभेसन हो पार अर्थात पुनः निर्माण हो पार कौन निर्माण हो पार ना। जदि श्रीमंदिर ठार 100 मीटर पर्यंत किसी निर्माण मंदाकिनी कराए ता भक्त सुविधापी हम भक्त स्वार्थपी हम जहाँकि टॉयलेट्रे व्यवस्था हम एवं पुरुष टॉयलेट महिला टॉयलेट सेवायत मान टॉयलेट एवं इलेक्ट्रिकल रूम यही किसी व्यवस्था भक्त सुविधापी किंतु यही भक्त सुविधापी जो करार एनओसी एएसआई दवा कथा किंतु एएसआई कौन एनओसी देना बोले जहाँ सीधा सड़क एएसआई सुपरिटेंडेंट अरुण मल्लिक आज टेलीफोन जोगे प्रतिक्रिया रखिले। किंतु आपड़ जानते गत 7 तारीख दिन जितेबाला हेरिटेज कॉरिडोर को नहीं बद लग रहा से पूरी जिलापा समर्थ वर्मा बद उपर पूर्णच्छेद पकेवाक गोटे प्रेस मीट डाकिले और से प्रेस मीट्रे सीधा सड़क कहे एनएमए जातीय कीर्तिराज प्राधिकरण और एएसआई आर्कियोलोजिकल सर्वे ऑफ इंडिया तरफ आमको एनओसी मिली। आम पब्लिक टॉयलेट का विभिन्न कार्य छोट छोट प्रकल्प निर्माण करुचु किंतु आज एएसआई सुपरिटेंडेंट जो भाई भाव में ऑडियो वर्तमान कहीपर अर्गस न्यूज को देते से सीधा सड़क कहे 100 मीटर भितर छोट छोट प्रकल्प हो पार कि बड़ प्रकल्प हो पार ना। ये प्रश्न उठू मंदाकिनी श्रीमंदिर हेरिटेज कॉरिडोर पर विभिन्न नक्सर विभिन्न प्रोजेक्ट थी आप देखते रिसेप्शन सेंटर था भक्तों पर भजन मंडप संस्कृति मंडप था यह बर्तमान हो पार तो कितु छोट छोट प्रकल्प हो पार बोली एएसआई कही कि एएसआई टू से ही छोट प्रकल्प अनुमति आसनी पूरा पूरी दृश्य मुझे देखा चाहिए मंदाकिनी। आप देखते जो गात बर्तमान करो पूरी सहरवासी मानकर जो अभियोग मंदाकिनी रही गात जो करागला 15 रु 20 फुट गात भाइब्रेटर लग जा श्रीमंदिर को
गोटे विपद को ठेलला श्रीमंदिर कंपन सृष्टि विभिन्न बुद्धिजीवी सेवायत मैंने कहले जो गातटी हूँ ये टॉयलेट पे प्रजोज्य नुह आम सीधा साल आलोचना करवा श्रीमंदिर सेवायत आम सहित अच्छा आज्ञा बड़ कथा हूँ आप प्रथम प्रश्न मोर ये जो करशन आप देखुं ये कौन टॉयलेट पे प्रजोज्य ना ये बड़ प्रकल्प हमारे संभावना रही देखु जिला प्रशासन हूँ बा राज्य सरकार हूँ ये गोटे मिछर बैंक खोली जहाँ लोक सदा मिछ कही चलते आम प्रथम शुणिलु जे श्रीमंदिर उन्नति श्रीमंदिर लोक मगागला जमी लोक बर्तमान सोमठ बर्तमान श्रीमंदिर जगन्नाथ को भल पाथ सकाश बर्तमान जमीबाड़ी छाड़ी पड़े बर्तमान व्यवस्था निर्माण कले करिडर सिस्टम आसला तो करिडर सिस्टम पर जो व्यवस्था होगा से बाध्य एस आई बर्तमान निर्माण को हस्तक्षेप कला आस आई संपूर्ण भाव कहला श्रीमंदिर संलग्न मेघनाथ पाची टू 100 मीटर पर्यटन कौन सी प्रकार रिकनस्ट्रक्शन हो पार ना जदि कौन व्यक्ति एक भाइलेट करती दुई वर्ष जेल बा 1,00,000 टाइम जोरी पड़े यहाँ कहला श्रीमंदिर 100 मीटर ठारू जो निर्माण हो पार भक्त स्वार्थपाई हो पार भक्त सुविधापर जहाँ कि टॉयलेट इलेक्ट्रिकल रूम इत्यादि इत्यादि से एस आई निर्माण को अर्डर दरकार अच्छे से जहाँ आप करेंगे 100 मीटर भितर ता एस आई रोटे अर्डर आपको आवश्यक कहे एस आई और एनएमए अनुमोदन देखिए एस आई आज सुपरटेडेंट कहते आम कौन से अनुमति देना मुझे कहल गोटे मिछर बैंक खोली राज्य सरकार एम सरकार परिचालित बर्तमान जन जन बर्तमान कर्मचारी एम सरकार ऊर्धर नुहत जहाँ 5T र सचिव कहते ये करती सो दैट एम गोटे मिछर जो बैंक खोली लोक मिछ बिकुं मिछ कहते हैं जो छोट छोट प्रकल्प हूँ भक्त साधारण जिलापा कथार जो प्रोजेक्ट जी करुच्च कथा जदि छोट छोट प्रकल्प हूँ बड़ बड़ प्रकल्प जो रिसेप्शन सेन्टर भजन मंडप संस्कृति मंडप यह तो कन्स्ट्रक्शन हो पार नहीं कि नक्सारे अच्छी से करें से फेर पुनर्बार कहली मिछ कहते मिछ कहवाई बाध्य होती मिछरे लोक बुझौं मिछ आमको जहाँ स्वप्न देखा जा स्वप्न को साकार करने एस आई रिहाती आवश्यक अटे तो ये आम आज देखुचू बर्तमान जो प्रकल्प निर्माण कर शौचालय नुहे कि इलेक्ट्रीसीयन ऑफिस नुहे बा भक्त विश्राम स्थल नुहे यह एक स्वतंत्र बड़ बड़ प्रोजेक्ट या व्यवस्था कर तो एस आई आउ गए पुनर्वार अच्छे आज्ञा जे एस आई र आइडियोलोजी बा एस आई ल कहि जे आपण माने ऐतिह्य को नष्ट करि परिबे नै ताको पुनरुद्धार करि परिबे तो एस आई र बिना अनुमति रे माने कार्य करचोंती ए माने एस आई जो बिना कार्य करचोंती ए माने जो भांगी देला जे मठ ऐतिह्य नष्ट करे श्रीमंदिर चारिपटु नै बड कथा होची सोमनाथ खुंटिया जो विस्थापित हेले जो माने महाप्रभु को उद्देश्य रे निजर जमी त्याग कले कारण से मानको कुहा गला श्रीमंदिर सुरक्षा जोन पई आपण जमी त्याग करतु से माने जमी त्याग कले निज इच्छा रे केते लहु से माने भुइले केते अधिया पडले मा बासिल ठाकुरणी पाखरे आमे मध्ये देखिछु सेतेबेले आमे मध्ये न्यूज करथिलु किंतु बर्तमान जत जना पड़ा छोट प्रकल्प हो पार बड़ प्रकल्प हो पार ना से नक्सार कितु अच्छे बड़ प्रकल्प जहाँ कि दुई तीन ताला उच्च विशिष्ट कितु एस आई सीधा सड़क कहला 100 मीटर भेतर कन्स्ट्रक्शन हो पार ना बड़ प्रकल्प हो पार ना तो जो विस्थापित मैंने गले जो मैंने जमी त्याग कले से जमी त्याग वृथा जीव निश्चित यह लोक इच्छा लोक त्याग कर प्रभु को भल पाते किसी लोक जहाँ छाड़ पड़े किसी सरकार गुंडा बर्तमान घर पशी बर्तमान जबरदखल करदे टा न ना हत्या कराइकी लोक भगई दिगले मानने जहाँ मुझे पूर्व गणमाम कही बाप राण ढिंकी गिड़ एम बाप राण पकई कहे ढिंकी गिड़ापाई का जो लोक मैंने सरकार न नढ़ निजर पर निजर शरीर उपर इफेक्ट न पड़ापी बाध्य छाड़क कितु एम अलरेडी पांचटा मिछ कही सारे एस आई बर्तमान जो सांघातिक कथ एस आई सुपरटेडेंट अरुण मल्लिक कहे श्रीमंदिर 100 मीटर भितर कौन से निर्माण कार्य करें ये जो निर्माण कार्य कैमेरा पर्सन मनाकिन टे कह देखा ये जो निर्माण कार्य सोमनाथ खुंटिया कर अनुमति आसी तो यार कौन सी प्रकार अनुमति आसाना यह 15 दिन पूर्व डी आसी कही गले एस आई रौन प्रकार तुम अनुमति नहीं ना श्रीमंदिर चारिपटे 100 मीटर्स किसी कम करना आगे 100 मीटर्स क्लीयर कर देखाओ 100 मीटर्स पर तुम कौन कर 100 मीटर कौन सी प्रकार एकम्र रोड बा छोट छोट प्रकल्प जहाँ आप शौचालय भाया व्यवस्थावल निर्माण कर दे पार यह से क्लीयर कर दे जिलापा उपस्थित समय जे 100 मीटर मुझे शुणा चाहिए बास्तव में कौन श्रीमंदिर को विपद था बास्तव में जो भाइब्रेटर लगे 15-20 फुट गात कराला जहाँ आप अभियोग करते बास्तव में कौन श्रीमंदिर किसी कंपन सृष्टि होता देखो कंपन सृष्टि होता मुझे तो सेवायत लोक आम तो खाली शुणीचु प्राक्टिकाल कहे एस आई
ପ୍ରାକ୍ଟିକାଲ ଏ ସେ କହୁଛେ ଯେଉଁଗୁଡ଼ିକ ଶ୍ରୀମନ୍ଦିରର ସଂଲଗ୍ନ 100 meters ପର୍ଯ୍ୟନ୍ତ ଏଠି କୌଣସି ନିର୍ମାଣ ହେଇପାରିବ ନାହିଁ, ଏହା ମାନେ ଯେ ଏଠି ଯଦି ଭାଇରାଲ ମେସିନ୍ ଚାଲିବ ବର୍ତ୍ତମାନ ମେସିନ୍ ଦ୍ୱାରା ଯଦି ଖନନ କରାଯିବ ସେ ମନ୍ଦିର ଉପରେ ଇଫେକ୍ଟ ପଡ଼ିବ, ଯାହା ଟେକ୍ନିକାଲ ସେନ୍ କହୁଛନ୍ତି। ଆମେ କେବଳ ଜାଣିଲୁ, ଉଦ୍ଭୁତ କଲୁ ଯେ ସିଏ କ'ଣ କହୁଛନ୍ତି ନିଶ୍ଚିତ ସତ ହୋଇଥିବ, ଯେହେତୁ ଏମାନେ ଟେକ୍ନିକାଲ ସେନ୍ ବାଲା ଏହା ନିଶ୍ଚୟ ସତ ହୋଇଥିବ, ତେଣୁ ମନ୍ଦିର ପ୍ରତି ବିପଦ ଅଛି। ଆଉ ଆଜିକା ଡେଟ୍ରେ ମଧ୍ୟ ଶ୍ରୀମନ୍ଦିର ବାହାରେ ଯେଉଁ ଡିଜେ ବାଜା ବାଜୁଛି ସେ ଶ୍ରୀମନ୍ଦିର ଭିତରୁ ଶୁଖାଯାଉଛି, ସେଠି ବନ୍ଦ କରାଯାଇଛି, ବାଣ ବନ୍ଦ କରାଯାଇଛି, ଡିଜେ ବନ୍ଦ କରାଯାଇଛି, ଖନନ ବନ୍ଦ କରାଯାଇଛି, ସମସ୍ତ ପ୍ରକାର 100 meters ଭିତରେ ବନ୍ଦ କରାଯାଇଛି, ସେ କୌଣସି ପ୍ରକାର ହେଇପାରିବ ନାହିଁ ଯାହା ଏସ୍ଆଇ କହୁଛନ୍ତି। ଆଲୋକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ମୁଁ, ଏବଂ ସେବାୟତଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବି, କାରଣ ଦେଖନ୍ତୁ ଶତାବ୍ଦୀ ଶତାବ୍ଦୀ ଧରି ଏହି ମନ୍ଦିର ରହିଆସିଛି। ଯଦି ଆମେ ବୁର୍ଜ ଖଲିଫାକୁ ବିଶ୍ୱ ଦରବାରରେ ସାଇଣ୍ଟିଫିକ ସ୍ତମ୍ଭ ବୋଲି ଆମେ କହୁଛେ ଯେ ଏହା ହେଉଛି ସବୁଠୁ ବଡ଼ ବୋଲି, ତେବେ ଏହା 19th century ତିଆରି ହୋଇଥିଲା। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର କଥା ଦେଖନ୍ତୁ, ଇଏ 800 ବର୍ଷ ତଳର ପୁରୁଣା ମନ୍ଦିର, ଇଏ ବିଶ୍ୱ ଦରବାରରେ ଆମ ମନ୍ଦିରକୁ ଏକ ପ୍ରକାରର ସାଇଣ୍ଟିଫିକ ଯଦି ଦେଖିବା ମନ୍ଦିର ବୋଲି ଆମେ କହୁଛେ, ଯାହା ଆମର ଯେଉଁ କାରିଗର ମାନେ ରହିଛନ୍ତି ସେମାନେ ମଧ୍ୟ ସେହି ସମୟରେ ଏହି ମନ୍ଦିରକୁ ତିଆରି କରିଥିଲେ ଏବଂ ବିଶ୍ୱ ଦରବାରରେ ସେମାନେ ସେମାନଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆଟଲିଷ୍ଟ ଅନ୍ତତଃ ଡେଭଲପମେଣ୍ଟକୁ ଆମେ ମନା କରୁନେ, ଡେଭଲପମେଣ୍ଟ କରାଯାଉ, କରିଡ଼ର ବି କରାଯାଉ, କିନ୍ତୁ ମନ୍ଦିରର ଯେମିତି କୌଣସି କ୍ଷତି ନ ହେବ, ମନ୍ଦିରର ଷ୍ଟ୍ରକ୍ଚରରେ ଯେମିତି କୌଣସି ପରିବର୍ତ୍ତନ ନ ଆସିବ, ମନ୍ଦିରକୁ ଯେମିତି କୌଣସି ପ୍ରଭାବ ନ ପକାଇବ, ଅନ୍ତତଃ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଲୋକ, ନିଶ୍ଚିତ ବିକାଶକୁ ମନ୍ଦାକିନି କେହି ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ନାଁରେ ବିନାଶ ହେବ ୟାକୁ କେହି ବି ସହିବେନି। କାରଣ ଶ୍ରୀମନ୍ଦିର ସେବାୟତଙ୍କଠାରୁ ଆରମ୍ଭ କରି 75 meters ମଧ୍ୟରେ ଯେଉଁ ପରିବାର ଲୋକ ସ୍ୱ ଇଚ୍ଛାରେ ମହାପ୍ରଭୁଙ୍କୁ ସ୍ୱେଚ୍ଛାକୃତ ଭାବରେ ମହାପ୍ରଭୁଙ୍କୁ ଜମି ତ୍ୟାଗ କରିଥିଲେ, ସେମାନେ ଯେତେବେଳେ ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କର ପ୍ରତିକ୍ରିୟା ଶୁଣିଲେ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହୁଛନ୍ତି 100 meters ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ, ଯେହେତୁ 100 meters ହେଉଛି ପ୍ରୋହିବିଟେଡ଼ ଏରିଆ। ଯଦି ବି କିଛି ନିର୍ମାଣ କାର୍ଯ୍ୟ ହୋଇପାରିବ, ତା ଛୋଟ ଛୋଟ ପ୍ରକଳ୍ପ ପାଇଁ, ଟଏଲେଟ୍ ପାଇଁ, ପବ୍ଲିକ୍ଙ୍କ ଆମ୍ୟୁନିଟିଜ୍ ପାଇଁ ବା ଭକ୍ତଙ୍କ ସ୍ୱାର୍ଥ ପାଇଁ ଟଏଲେଟ୍ ହୋଇପାରିବ, ଇଲେକ୍ଟ୍ରିକାଲ ରୁମ୍ ହୋଇପାରିବ। ଆମେ ସବିଶେଷ ଆଲୋଚନା କରି ଆମ ସହିତ ହଜୁରୀ କୃଷ୍ଣଚନ୍ଦ୍ର କୁଣ୍ଟିଆ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଏଏସ୍ଆଇ ଗୋଟେ ପ୍ରତିକ୍ରିୟା ଦେଲେ 100 meters ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି 100 meters ଭିତରେ ଚାଲିଛି, ଜିଲ୍ଲାପାଳ 7 ତାରିଖରେ ଦେଖାଇଲେ ଆମକୁ NMA NOC ଦେଇଛି, କିନ୍ତୁ ଏଏସ୍ଆଇ କହୁଛି ଏହି ପ୍ରକଳ୍ପ ଯେଉଁ ଚାଲିଛି ତାର NOC ଏଏସ୍ଆଇ ଦେଇନି। ଯେଉଁ କାଲି ସ୍ପଷ୍ଟ କରିଦେଇଛନ୍ତି ଜିଲ୍ଲାପାଳ, ଆମେ ବି ବିରୋଧ କରୁନୁ। ମନ୍ଦିର ଏଇ ଯେଉଁ କରିଡ଼ର ପାଇଁ, ହେରିଟେଜ୍ କରିଡ଼ର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ବିଶ୍ୱସ୍ତରରେ ଏହା ରହିବ, ସମସ୍ତେ ଜାଣି ଆଇନକୁ ଉଲ୍ଲଙ୍ଘନ କରାଯାଉ, ଶୁଣନ୍ତୁ, ଆଇନକୁ ଉଲ୍ଲଙ୍ଘନ କରାଯାଉ ମୁଁ ସେଇଟା ଏକମତ, କିନ୍ତୁ ଯାହା କୁହାଯାଇଛି ସେ କାର୍ଯ୍ୟ କରିବା ପାଇଁ ଏହା ବର୍ତ୍ତମାନ ଚାଲିଛି। କିନ୍ତୁ ତା'ର ଏଏସ୍ଆଇ ଯେଉଁ କହିଛି, ଏଏସ୍ଆଇ ଏ ବର୍ତ୍ତମାନ କହିଛି ଯେ ଆପଣ ଦେଖିଥିଲେ କୋଣାର୍କ ମନ୍ଦିର ଉପରେ ସବୁ ଏଏସ୍ଆଇ କହିଲା, ମୁଁ ସେ କଥା କହୁନି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ବର୍ତ୍ତମାନ ଯେଉଁ ଗାତ କରାଯାଇଛି 15-20 feet, ଆପଣମାନେ ଅଭିଯୋଗ କରିଥିଲେ ପ୍ରଥମରୁ ମନ୍ଦିରକୁ ବିପଦ ଅଛି, ଏଇ ଗାତ କ'ଣ ଟଏଲେଟ୍ ପାଇଁ ପ୍ରଯୁଜ୍ୟ? ସିଧାସଳଖ ପ୍ରଶ୍ନ, ସିଧାସଳଖ ଉତ୍ତର। ଟଏଲେଟ୍ ଟଏଲେଟ୍ ଏହା ଭିତରେ ରହିବ କି ତା'ର ବାହାରେ ପରିକ୍ରମା ମାର୍ଗରେ ଯେଉଁ ହେଉଛି, ପରିକ୍ରମା ମାର୍ଗ ଭିତରେ ତା'ର ଟଏଲେଟ୍ ହେଉ, ଇଏ କ'ଣ କହୁଛି, ଏ ଷ୍ଟ୍ରକ୍ଚର କ'ଣ କହୁଛି? ଶୁଣନ୍ତୁ, ଏ ଷ୍ଟ୍ରକ୍ଚର ଯାହା କହୁଛି, ଯାହା ଦିଶୁଛି, ସେ ଷ୍ଟ୍ରକ୍ଚର କହୁଛି ଯେ ଏଠି ଫାର୍ଷ୍ଟ ସେକେଣ୍ଡ ଦୁଇଟା ମହଲା କରିବା ପାଇଁ ଦୁଇତାଲା ବିଶିଷ୍ଟ କୋଠା କରାଯିବ, ଯାହାକି ଏଏସ୍ଆଇ ର ଗାଇଡ୍ଲାଇନ୍ ବାହାରେ, ଏଏସ୍ଆଇ ଠାରୁ ଅନୁମତି ନିଆଯାଇ ନାହିଁ। ନିଶ୍ଚିତ ଭାବରେ ଆମେ ଆହୁରି ଆଲୋଚନା କରିବା ଷ୍ଟ୍ରକ୍ଚର ବାସ୍ତବରେ କ'ଣ କହୁଛି ଆପଣଙ୍କ ମୋର ଆମର ଅଗଣିତ ଦର୍ଶକ ଜାଣିବେ। ଯାହା କହୁଛି ଏଠି ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ଦୁଇଟା ଫ୍ଲୋର ତିଆରି ହେବ, ଯେଉଁଟାକି ଭକ୍ତମାନଙ୍କ ସୁବିଧା ପାଇଁ କରାଯାଇଛି। ଏବେ ଶୁଣନ୍ତୁ, ଏବେ ଏଏସ୍ଆଇ କହୁଛି, ଏଏସ୍ଆଇ ଆର ମନ୍ଦିରର ଯେଉଁ କଥା ଦେଖୁଛନ୍ତି, ମନ୍ଦିର ଉପରେ ଯେଉଁ କାର୍ଯ୍ୟ ଚାଲିଛି ସେତେବେଳେ କ'ଣ ଏଏସ୍ଆଇ କ'ଣ ଶୋଇଥିଲା କି ଏଏସ୍ଆଇ? ଶୁଣନ୍ତୁ ଶୁଣନ୍ତୁ, ବଡ଼ କଥା ସେ ବଡ଼ କଥା ହେଉଛି, ପ୍ରଶ୍ନ ହେଉଛି ବର୍ତ୍ତମାନ ହେରିଟେଜ୍ କରିଡ଼ର ଭାଗ୍ୟ ଭବିଷ୍ୟତ କ'ଣ ହେବ? ହେରିଟେଜ୍ କରିଡ଼ର ପାଇଁ ଆମେ ପ୍ରଥମେ ସବୁ ତ୍ୟାଗ କରିଥିଲୁ, ତ୍ୟାଗ କରିଥିଲୁ, ତା'ର ପରିକ୍ରମା ମାର୍ଗ ରହିବ, ତା'ର ଟଏଲେଟ୍ ରହିବ, ଏସା କଥା କହିଥିଲୁ। କିନ୍ତୁ ଯେଉଁ ଜଗନ୍ନାଥ ମନ୍ଦିର କଥା, ରିସେପ୍ସନ ସେକ୍ଟର ଆଗେ ହେବ କି? ରିସେପ୍ସନ ସେକ୍ଟର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, ଏଗୁଡ଼ା କେମିତି? ସଂସ୍କୃତି ମଣ୍ଡପ, ଭଜନ ମଣ୍ଡପ, ଭଜନ ମଣ୍ଡପ ପଛରେ ନଥାଏ, ଭଜନ ମଣ୍ଡପ ହେଉଛି ମହାପ୍ରଭୁ। ଶୁଣନ୍ତୁ, ଭଜନ ମଣ୍ଡପ ଯେଉଁ କଥା କହିଲେ, ଭଜନ ମଣ୍ଡପ ହେଉଛି ସିଂହଦ୍ୱାର ମେନ୍, ତାର ଯେଉଁ ଏଣ୍ଟ୍ରାନ୍ସ ଡାଇଗ୍ରାମରେ ଅଛି ତ ଭଜନ ମଣ୍ଡପ। ଶୁଣ, ଡାଇଗ୍ରାମ ଅଛି, ଫ୍ରଣ୍ଟ ଫ୍ରଣ୍ଟ ଯେଉଁ ଗେଟ୍, ମେନ୍ ଗେଟ୍ ଅଛି, ସେ ମେନ୍ ଗେଟ୍ର ଜଷ୍ଟ ଟିକେ ଆଗକୁ ବି
ରଖିପାରିବେ କୋଉଟା ଭଜନ ନିର୍ମାଣ ତ ହେଇପାରିବନି ଭଜନ ମଣ୍ଡପ କେମିତି ହବ ମତେ କହନ୍ତୁ ମଣ୍ଡପ ସେଠି କରିପାରିବେ ତ ଏବେ ସବୁ ତ ଚାରି ପଟ ତ ନେଇ ସାରିଛନ୍ତି ସେମାନେ ତ ସେଠି ରଖି ରିସେପ୍ସନ ସେଣ୍ଟର କରିପାରିବେ ଆଜ୍ଞା ପଛପଟେ ସେ ଆଗପଟେ କରିପାରିବେ ରିସେପ୍ସନ ସେଣ୍ଟର କେମିତି କରିପାରିବେ କିନ୍ତୁ ପଛପଟେ ଭଜନ ମଣ୍ଡପ ହଉ ଇଏ ସବୁ ତ କରିପାରିବେ ଏସବୁ ପଛପଟେ ଯାହା କରିବା କଥା ସେ ଆଗପଟେ କରିବେ କିନ୍ତୁ ଏଠି ଯେଉଁ ଷ୍ଟ୍ରକ୍ଚର ହବ ଭକ୍ତମାନଙ୍କ ପାଇଁ ଯଦି କିଛି ସୁବିଧା ଅଛି ତା ବି କରାଯାଉ ଆପଣ କିଛି ଆପତ୍ତି ନାହିଁ କିନ୍ତୁ ମଦା କିନ୍ତୁ ସବୁଠାରୁ ଏଇଟା ହିଁ ବଡ଼ ପ୍ରଶ୍ନ ଭକ୍ତମାନଙ୍କ ପାଇଁ ଯଦି କିଛି ସୁବିଧା ହେଉଛି ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ କିନ୍ତୁ ଆଇନକୁ ଆଖିଠାର କରାଯାଇକରି ଯେଉଁଭଳି ଭାବରେ ଏସ୍ଆଇର ବିନା ପରମିଶନରେ ଯେଉଁ କରାଯାଉଛି ଆକୁ ସହଜରେ କେହି ହଜମ କରିପାରୁନାହାନ୍ତି ସୋମନାଥ ଖୁଣ୍ଟିଆଙ୍କ ସହିତ ଆମେ ଆଲୋଚନା କରିବା ଯେଉଁ ବଡ଼ ବଡ଼ ପ୍ରକଳ୍ପ ରହିଲା ନକ୍ସାରେ ତ ଆପଣ ଦେଖିଥିଲେ କେତେ ବଡ଼ ନକ୍ସା କରାଯାଇଥିଲା ଯେତେବେଳେ କ୍ୟାବିନେଟ୍ରେ ମୋହର ବାଜିଲା ଗୋଟେ ନକ୍ସା ଜାରି କରାଗଲା ଭିଡ଼ିଓ ଜାରି କରାଗଲା ସେହି ନକ୍ସାରେ ମଧ୍ୟ ଟଏଲେଟ୍ ଅଛି ରିସେପ୍ସନ୍ ସେଣ୍ଟର ଅଛି ଅଭ୍ୟର୍ଥନ ଗୃହ ଅଛି ଭଜନ ମଣ୍ଡପ ସଂସ୍କୃତି ମଣ୍ଡପ ସବୁ ଅଛି କିନ୍ତୁ ବର୍ତ୍ତମାନ ତ ଏସ୍ଆଇ କହିଲା 100 meter ବ୍ୟବଧାନ ନିର୍ମାଣ ହୋଇପାରିବ ନାହିଁ ଯଦି ନିର୍ମାଣ ହୋଇପାରିବ ଭକ୍ତଙ୍କ ସୁବିଧା ପାଇଁ ଟଏଲେଟ୍ ହୋଇପାରିବ କିନ୍ତୁ ରିସେପ୍ସନ୍ ସେଣ୍ଟର ଭଜନ ମଣ୍ଡପ କୀର୍ତ୍ତନ ମଣ୍ଡପ ଏଗୁଡ଼ାକ ତ ହୋଇପାରିବ ନାହିଁ ଆଜ୍ଞା ତାହେଲେ 75 meter ଜମି ଅଧିଗ୍ରହଣ କରି ଲାଭ କ'ଣ ହେଲା ଦେଖନ୍ତୁ ଆପଣ ସଦାବେଳେ ଗୋଟେ କହିଚାଲୁଛନ୍ତି ଯେ ବଡ଼ ହୋଇପାରିବନି ଛୋଟ ହୋଇପାରିବ ମୁଁ କହିଥିଲି ଯେ ବଡ଼ ହେଉ ବା ଛୋଟ ହେଉ ଯାହା ହେଉ ମୋତେ ଏସ୍ଆଇ ଅର୍ଡ଼ର କରାଯିବ ବି ତା'ର ବ୍ୟବସ୍ଥା ନିର୍ମାଣ ଅଛି ତ 75 meter ସେ ନେଇଥିଲେ ଯେଉଁ ବ୍ୟବସ୍ଥାବଳୀରେ ସେ ହେଲା ସେ ଯେଉଁ ଅନ୍ଧ ଦେଶ ଗଲେ ଦର୍ପଣ ବିକି ଆମକୁ ଅନ୍ଧ କରି ସେ ବୋଧ ନେଇଯାଇଥିଲେ ପ୍ରକଳ୍ପର ଯାହା ବ୍ୟବସ୍ଥା ଥିଲା ତାହା ଆମକୁ ଦର୍ଶାଇ ନଥିଲେ ଯାହା ଦର୍ଶାଇଥିଲେ ତାହା ଏସ୍ଆଇ ଅର୍ଡ଼ର ଆଣିନଥିଲେ ମୁଁ ଆପଣଙ୍କୁ ଖୋଲାଖୋଲି ଭାବେ କହୁଛି ଯେ ଏହା ଏକ ଠକ ସଂସ୍ଥା ଲୋକଙ୍କୁ ଠକିକିରି ଲୋକଙ୍କୁ ମନ୍ଦିର ଭାବକୁ ଖାଲି କରିକିରି ଅଣ ହିନ୍ଦୁଙ୍କ ପାଇଁ ଶ୍ରୀମନ୍ଦିର ବ୍ୟବସ୍ଥା ନିର୍ମାଣ କରିବା ପାଇଁ ସରକାରଙ୍କ ବ୍ୟବସ୍ଥା ଚାଲିଛି ଆଉ କିଛି ମଧ୍ୟ ଯେଉଁ ଆମର ଅଛି ବାହ୍ୟ ବ୍ୟବସ୍ଥାବଳୀ ଯେଉଁଟାକି ଆମର କହନ୍ତି ଯେ ବର୍ତ୍ତମାନ ଅଣ ହିନ୍ଦୁ ବୋଲି ଆକୁ କହୁଛୁ ସେଠୁ ସେ ମଧ୍ୟ ପ୍ରେସର ପଡ଼ୁଛି ଯେ ଏଭଳିଆ ବ୍ୟବସ୍ଥା ନିର୍ମାଣ କରାଯାଇଛି ଯେ ହିନ୍ଦୁତ୍ୱଟାକୁ ନଷ୍ଟ କରିବା ପାଇଁ ଶ୍ରୀମନ୍ଦିରରେ ଏକ ପ୍ରପୋଜାଲ୍ ଚାଲିଛି ଆପଣଙ୍କୁ ଅଟକେଇବି ଆମେ କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କଠାରୁ ପ୍ରତିକ୍ରିୟା ନେବା ଆଜ୍ଞା ସିଧାସଳଖ ଆପଣ କହିବେ ଯେଉଁ ଭାଇବ୍ରେଟର ଲଗାଗଲା ଯେଉଁ ଭାଇବ୍ରେଟର ଲଗାଯାଇକରି ଖନନ କାର୍ଯ୍ୟ କରାଗଲା 10-15 feet ଆମେ ଅଭିଯୋଗ କରୁନୁ ଆପଣମାନେ ଅଭିଯୋଗ କରୁଥିଲେ ବୁଦ୍ଧିଜୀବୀ ସେବାୟତ ସମସ୍ତେ ଅଭିଯୋଗ କରୁଥିଲେ ବାସ୍ତବରେ ମନ୍ଦିର ଉପରେ କିଛି ବିପଦ ଥିଲା ଯଦି ଖୋଳାଗଲା ମନ୍ଦିର ଉପରେ ତ ନିଶ୍ଚିତ ବିପଦ ଆମେ ମନା କରୁଥିଲୁ ବାରମ୍ବାର କହୁଛୁ ଯେ ମନ୍ଦିର ଉପରେ ହେଲିକପ୍ଟର ନ ଉଡ଼ୁ ପ୍ଲେନ୍ ନ ଉଡ଼ୁ ତାକୁ ପରମିଶନ୍ ନ ଦିଆଯାଉ ଯଦି ଆମର ଆଗ୍ରାରେ ଯଦି ବନ୍ଦ କରାଯାଇଛି ଯଦି ସେହା ଭାଇବ୍ରେସନ୍ ଯଦି ଆଗ୍ରା ଉତ୍ତର ଦିଅନ୍ତୁ ଶୁଣନ୍ତୁ ଆପଣ ଆଗ୍ରା ଆମେ ବି ବାରମ୍ବାର ଏଇ କଥା ଉଠିଛୁ ମିଟିଂରେ ଯଦି ଆଗ୍ରା ଉପରେ ଯଦି ପ୍ଲେନ୍ ଉଡ଼ିପାରୁନି ଭଲ ମନ୍ଦ ବନ୍ଦ କରେ ତାହେଲେ ଶ୍ରୀମନ୍ଦିର ଉପରେ କାହିଁକି ଉଡ଼ିବ ଉଡ଼ିଲେ ତାର ମନ୍ଦିର ଉପରେ ପ୍ରେସର ନିଶ୍ଚୟ ଆସିବ ପାଇଁ ପ୍ରେସର ହୋଇଥିଲା ନିଶ୍ଚିତ ପ୍ରେସର ଆସିବନି କେମିତି ପ୍ରେସର ଆସିବ କିନ୍ତୁ ତାକୁ ଦୃଷ୍ଟିରେ ରଖାଯାଉ ସ୍ଥପତିଙ୍କ ସହିତ କାହିଁ ବିଚାର ବିମର୍ଶ କରାଗଲାନି ସ୍ଥପତିଙ୍କ ସହିତ ଆଲୋଚନା କରିବାର ଆବଶ୍ୟକ ଥିଲା ଆଚ୍ଛା ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେତେବେଳେ କ୍ୟାବିନେଟ୍ରେ ପାସ୍ କରାଗଲା ଗୋଟିଏ ଭିଡ଼ିଓ ଜାରି କରାଗଲା କ'ଣ କ'ଣ ସବୁ ହେରିଟେଜ୍ କରିଡ଼ର ପ୍ରକଳ୍ପ ମଧ୍ୟରେ ହେବ ବର୍ତ୍ତମାନ ପ୍ରାରମ୍ଭିକ କାମ ଯାହା ଟଏଲେଟ୍ ଫଏଲେଟ୍ ହେଉଛି ଏହାର ଗୋଟିଏ ଭିଡ଼ିଓ ରିଲିଜ୍ କରିବାର ଆବଶ୍ୟକ ଅଛି କି ଏହାର ରିଲିଜ୍ କରିବାର ଅଛି ତାର ଯେଉଁ ନକ୍ସା ଯେଉଁ ଡ୍ରଇଂ କରିଛନ୍ତି ସେ ନକ୍ସା ପବ୍ଲିକ୍ ହଉ କିମ୍ବା ଆମର ମନ୍ଦିର ଚାରିପଟେ ମରା ହେବା ଦରକାର ଆମେ ଦେଖିବା ଦରକାର ଯେ ହଁ ଏହା ଏହି ପ୍ରକଳ୍ପ ପାଇଁ ଏହି ଜାଗାରେ ଏହା ରହିବ ନହେଲେ କାହିଁକି କଥା ଉଠିଲା ଯେ ଭଜନ ମଣ୍ଡପ ତ ସିଂହଦ୍ୱାର ପାଖରେ ଥାଆନ୍ତା ସିଂହଦ୍ୱାର ଫ୍ରଣ୍ଟ ନ ରହୁ ଟିକେ ଆଉ ଟିକେ ଆଗକୁ ନେଇପାରିଥାନ୍ତେ ଏଇ ଯେଉଁ ଭଜନ ମଣ୍ଡପ ପଛକୁ ନେଇଯିବା ଏହା ଯୋଗୁଁ ଆଜି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ରିସେପ୍ସନ୍ ସେଣ୍ଟର ଅଭ୍ୟର୍ଥନା କେନ୍ଦ୍ର ଭଜନ ମଣ୍ଡପ ସଂସ୍କୃତି ମଣ୍ଡପ ଏଗୁଡ଼ାକ ତ ହେଲେ କନଷ୍ଟ୍ରକ୍ସନ୍ କରିବାକୁ ପଡିବ ସେସବୁ ଆଗରେ କରାଯାଉ ଆଗରେ କରାଯାଉ ଆଜ୍ଞା ଏସବୁ ମନା କଲା ଏସ୍ଆଇ କହିଲେ କି 100 meter ଭିତରେ ନିର୍ମାଣ କରିପାରିବନି କେବଳ ପୁନଃନିର୍ମାଣ କରିପାରିବ ପରମିଶନ୍ ଦେଇଛି ବୋଲି ଜିଲ୍ଲାପାଳ କହୁଛନ୍ତି କିନ୍ତୁ ଏସ୍ଆଇ କହୁଛନ୍ତି ଜିଲ୍ଲାପାଳ କହୁଛନ୍ତି ଏନ୍ଏମ୍ଏ ପରମିଶନ୍ ଦେଇଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ବା ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ଏନ୍ଓସି ଦେଇଛି ଏସ୍ଆଇ କଥା କହୁନାହାନ୍ତି ଜିଲ୍ଲାପାଳ କହିଲେ ଏସ୍ଆଇ ଏବଂ ଏନ୍ଏମ୍ଏ ଉଭୟ ପରମିଶନ୍ ଦେଇଛନ୍ତି ଉଭୟ ଏନ୍ଓସି ଦେଇଛନ୍ତି କିନ୍ତୁ ଜିଲ୍ଲାପାଳ ଦେଖାଇଲେ କେବଳ ଏନ୍ଏମ୍ଏ ଅନୁମତି ଦେଇଛି ଏନ୍ଓସି ଦେଇଛି ଏସ୍ଆଇ ଦେଇନି ଆଜ୍ଞା ଯାହାଫଳରେ ଏସ୍ଆଇ ଆଜି କ୍ଷୁବ୍ଧ ହୋଇଛନ୍ତି ଏସ୍ଆଇ କ୍ଷୁବ୍ଧ ହୋଇଛି ସେ ମିଟିଂରେ ବି କହୁଥିଲା କିନ୍ତୁ ଏସ୍ଆଇ ବି କହିଛି ଯେ ମୁଁ ତାକୁ ଦେଖିକି କରିବି ବୋଲି ଭଲ ମନ୍ଦ କରିବା ପାଇଁ ଏନ୍ଓସି ତ ଦିଆଯାଇ ନାହିଁ ନା ଏନ୍ଓସି ତ ଏସ୍ଆଇ ଦେଇନି ନା ଏସ୍ଆଇ ଅଧୀନରେ ଏନ୍ଏମ୍ଏ ପିକେଟି ପ୍ଲାନ୍ ପାସ୍ କରିଛି ନଗର ଯେତିକି ତ ପିକେଟି ଆପଣଙ୍କ ପାଖରେ ଯାହା ଯାହା ପ୍ରକଳ୍ପ ଗୋଟେ ବିସ୍ତୃତ ଡାଇଗ୍ରାମ ଜାରି ହେଉ ନିଶ୍ଚିତ ତାଙ୍କ ଡ୍ରାଇଭର ଜାମିନରେ ହେଉ ତାହେଲେ ମନ୍ଦିର କିଛି ସୁରକ୍ଷା ହୋଇପାରିବ ଭକ୍ତମାନଙ୍କ ପାଇଁ ସୁବିଧା କରାଯାଉ ଭକ୍ତ ଯେଉଁ କଥା ମୋର ସାନ ଭାଇ କହିଲେ ଅଣ ହିନ୍ଦୁ ଯେଉଁ ପ୍ରେସର କରୁଛନ୍ତି ଯଦି ସେମାନେ ପ୍ରେସର କରୁଥିବେ ତାହେଲେ ଏଇଟା ଦୁଃଖଦାୟକ ଶୁଣ ସାଙ୍ଘାତିକ ନିଶ୍ଚିତ ହେବ ଏଇଟା ସାଙ୍ଘାତିକ ତ ନିଶ୍ଚିତ ହେବ ନିଶ୍ଚିତ ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହୁଁ ଏବଂ ସୋମନାଥ ଖୁଣ୍ଟିଆଙ୍କଠାରୁ ମଧ୍ୟ ଆଲୋଚନା ଆରମ୍ଭ କରିବା ଆଜ୍ଞା ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିର 75 meter ପରିଧି ମଧ୍ୟରେ ସମସ୍ତେ ସ୍ୱଚ୍ଛାକୃତ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମିଦାନ କଲେ ଏବଂ 100 meter ମଧ୍ୟରେ କୌଣସି ଖନନ କାର୍ଯ୍ୟ ହୋଇପାରିବନି ବୋଲି ମଧ୍ୟ ଏସ୍ଆଇ କହିଲେ ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ କହିଲେ କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଛୁ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି ତ ନିଶ୍ଚିତ ଭାବେ ଶ୍ରୀମନ୍ଦିର ସେବାୟତ ହିସାବରେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଦେଖନ୍ତୁ ଶ୍ରୀମନ୍ଦିର ସେବାୟତ ପଦକ୍ଷେପ ନେବା ଏହା ଏକ ସ୍ୱାଗତ ଯୋଗ୍ୟ କିନ୍ତୁ ଶ୍ରୀମନ୍ଦିର ସେବାୟତ ପଦକ୍ଷେପ ନେଲେ ମଧ୍ୟ ଆଜି ଜେନେରାଲ ଲୋକାଲ ପର୍ସନ ଯେଉଁ ଅଛନ୍ତି ପୁରୀ ସହରର ବାସୀମାନେ ଏମାନେ ସାଙ୍ଗେ ସାଙ୍ଗେ କହୁଛି ଆମେ ବର୍ତ୍ତମାନ ଉନ୍ନତିକୁ ରୋକୁଛୁ ବା ଡେଭଲପମେଣ୍ଟକୁ ଆମେ ବାଧା ଦେଉଛୁ ବୋଲିକା ସେଥିପାଇଁ ଆମେ ନେବା ପୂର୍ବରୁ ଆମେ କହୁଛୁ 450,000 ଯେଉଁ ଓଡ଼ିଆ ବର୍ତ୍ତମାନ ପୁରୀରେ ଅଛନ୍ତି କମ୍ ସେ କମ୍ ଓଡ଼ିଆ ପୁରୀ ସହରର ଓଡ଼ିଶାବାସୀ ଓଡ଼ିଆବାସୀ ତ ଲୋକାଲ ବାସୀ ଯାହାକୁ କୁହାଯାଏ ଯାହାଙ୍କ ପାଇଁ ଲଢ଼ିକି ଆମେ ପଶ୍ଚିମ ଗେଟ୍ ଖୋଲିଦେଇପାରିଲୁ ଦର୍ଶନ କରିବା ପାଇଁକା
ତ ସେମାନେ ତ ଆଜି ବୋଧେ ନୀରବ ଅଛନ୍ତି, ତ ଆମେ ସଦାବେଳେ ସେବାୟତ ମାନେ ଲଢ଼ିବୁ ଆଉ ସେବାୟତ ମାନେ ନିନ୍ଦିତ ଶୁଣିବୁ, ଏହା ଏକ ଲଜ୍ଜାର ବିଷୟ। ଆମେ ଚାହୁଁଛୁ ଯେ ଶ୍ରୀମନ୍ଦିରରେ ନୋ ଫ୍ଲାଇ ଜୋନ୍ ଯେମିତି କରାଯାଇଛି, ଡିଜେ ବାଜିଲେ ବିପଦ ହେଉଛି, ବାଣ ଫୁଟିଲେ ବିପଦ ହେଉଛି, ଟ୍ରକ୍ଟେ ଚାଲିଲେ ମନ୍ଦିର ଭିତରୁ ଆବାଜ ଶୁଣୁଛି, ସେମିତି ଡ୍ରିଲ୍ ମେସିନ୍ ମଧ୍ୟ ଚାଲିଲେ ଏଠି ବର୍ତ୍ତମାନ ଶ୍ରୀମନ୍ଦିର ଉପରେ ଇଫେକ୍ଟ ପଡ଼ୁଥିଲା, ଏ ସେଇ ମଧ୍ୟ କହୁଛି। ଆମେ କହୁଛୁ ଯେ ଯେଉଁ ଯାହା କଲେକ୍ଟର କାଲି ଦେଖେଇଲେ ଗଣମାଧ୍ୟମ ଦ୍ୱାରା ପବ୍ଲିକ କଲେ, 7 ତାରିଖ ଯେଉଁ ପବ୍ଲିକ କଲେ, ସାମ୍ବାଦିକ ସବୁ ଡକେଇକି ଯେଉଁ ଦେଖେଇଲେ ପେପରଟା, ସେଇଟା ଏଏସ୍ଆଇର ନୁହଁ, ସେଇଟା ଜାତୀୟ କୀର୍ତ୍ତିରାଜର, ଜାତୀୟ କୀର୍ତ୍ତିରାଜ ଆଉ ଆଉ ଏଏସ୍ଆଇ ଆର୍କୋଲେସ ଅଫ୍ ଇଣ୍ଡିଆ ଇଜ୍ ଦ ଡିଫରେନ୍ସ ପାର୍ଟ। ତ ଡିଫରେନ୍ସ ପାର୍ଟ ଭିତରେ ଏଏସ୍ଆଇ ଆପଣଙ୍କୁ ଅର୍ଡ଼ର ଦେଇନାହିଁ, ଦ୍ୟାଟ୍ ଟୁ ଡେ ଫାଇନାଲ ଡୁ ନଟ୍ ଗିଭ୍ ଆଜ୍ ଦ ଅର୍ଡ଼ର ଫର୍ ଏଏସ୍ଆଇ ଆର୍କୋଲେସ ଅଫ୍ ଇଣ୍ଡିଆ। ତ ଆପଣ ଆମକୁ ଗୋଟେ ମିଛ ବ୍ୟାଙ୍କ ଭିତରେ ରଖିଛନ୍ତି, ମିଛ ପାଇଁ ମିଛ କହିବାକୁ ପଡ଼ୁଛି, ମିଛ ପାଇଁ ମିଛ କରିବାକୁ ପଡ଼ୁଛି, ମିଛ ପାଇଁ ମିଛ ଶୁଣିବାକୁ ମଧ୍ୟ ପଡ଼ୁଛି, ସୋ ଦ୍ୟାଟ୍ ଆମେ ଯଦି ସତ୍ୟ ପାଇଁ ନଢ଼ିବୁ ଯେ ନାହିଁ ଏହା ସତ୍ୟ ବୋଲିକା, କାଲି ଆମକୁ ମିଛରେ ଲୋକ ଆମେ କହିପାରିବା। ଯେହେତୁ ଭକ୍ତଙ୍କ ପାଇଁ ଛୋଟ ଛୋଟ ପ୍ରକଳ୍ପ ହୋଇପାରିବ, ଟଏଲେଟ୍ ଭଳିଆ ଏକ୍ସେଟ୍ରା ପ୍ରକଳ୍ପ ହୋଇପାରିବ, କିନ୍ତୁ ରିସେପ୍ସନ୍ ସେଣ୍ଟର ଏକା କିଛି ହୋଇପାରିବ ନାହିଁ। କିନ୍ତୁ ଜିଲ୍ଲାପାଳ ସିଧାସଳଖ କହିଲେ ପ୍ରତିକ୍ରିୟାରେ, ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟାରେ ମଧ୍ୟ ମନ୍ଦାକିନୀ ଜିଲ୍ଲାପାଳ ସିଧାସଳଖ କହିଲେ ରିସେପ୍ସନ୍ ସେଣ୍ଟର କାମ ଚାଲିଛି, କିନ୍ତୁ ଯେଉଁ ଚିଠିଟି ଏନ୍ଏମ୍ଏର ଏନ୍ଓସିଟାକୁ ଜିଲ୍ଲାପାଳ ଶୋ କଲେ ଗଣମାଧ୍ୟମରେ ପ୍ରେସ୍ ବିଜ୍ଞପ୍ତି ଜରିଆରେ, ସେ ଚିଠିର 1 ନମ୍ବର ପଏଣ୍ଟ ଗଲା କୁଆଡ଼େ, ସେ ଚିଠିର ଫୋଲ୍ଡ କ'ଣ ପାଇଁ ହେଇଥିଲା, ଗଣମାଧ୍ୟମରେ ଯଦି ପ୍ରେସ୍ ବିଜ୍ଞପ୍ତି ମନ୍ଦାକିନୀ ଡକାଯାଏ ବିସ୍ତୃତ ଚିଠି ଶୋ କରିବା କଥା, ଚିଠିକୁ 2 ଭାଗ କ'ଣ ପାଇଁ କଲେ, ଚିଠିର ତାରିଖ କୁଆଡ଼େ ଗଲା, ଚିଠି ଉପରେ ତାରିଖ କାହିଁ, 1 ନମ୍ବର ପଏଣ୍ଟ କୁଆଡ଼େ ଗଲା, ଏବଂ 2 ନମ୍ବର ପଏଣ୍ଟରେ ତ ପବ୍ଲିକ ପର୍ପଜ୍ ପାଇଁ ଯାହା ଯାହା ଟଏଲେଟ୍ ଏକା କରାଯିବା କଥା କହିଲେ, କିନ୍ତୁ ତା ତଳେ ଗୋଟିଏ ପଏଣ୍ଟ କହିଲେ ରିସେପ୍ସନ୍ ସେଣ୍ଟର ପ୍ରୋହିବିଟେଡ୍ ଏରିଆ ମଧ୍ୟରେ ହୋଇପାରିବ ନାହିଁ। କିନ୍ତୁ ତାହାରି ଭିତରେ ଅନେକ କଥା ରହିଗଲା, ଯେହେତୁ ଚିଠିଟି ଫୋଲ୍ଡ ହେଇଗଲା ଆଜ୍ଞା, ରିସେପ୍ସନ୍ ସେଣ୍ଟର ହୋଇପାରିବ ନାହିଁ, ଏଇ ତ ସମସ୍ତେ ଜାଣିଛନ୍ତି, କାରଣ ଏଏସ୍ଆଇ ସିଧାସଳଖ କହିଲା 100 ମିଟର ଭିତରେ କନଷ୍ଟ୍ରକ୍ସନ୍ ହିଁ ଆଲାଉ ନାହିଁ, କିନ୍ତୁ ପବ୍ଲିକ ପର୍ପଜ୍ ପାଇଁ ଛୋଟ ଛୋଟ ପ୍ରକଳ୍ପ ହୋଇପାରିବ। ତାହେଲେ ବଡ଼ ବଡ଼ ପ୍ରକଳ୍ପ ଯେଉଁ ନକ୍ସା କରିଥିଲେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ, ଶିଳାନ୍ୟାସ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ତ ନିଶ୍ଚିତ ଭାବରେ ଏ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଏସ୍ଆଇଙ୍କର ଗାଇଡ୍ଲାଇନ୍କୁ ବୁଝାଇବାର ସକ୍ଷମ ହୋଇପାରିଲେ ନାହିଁ, ଏମାନେ ସେ ପାଠ ମଧ୍ୟ ପଢ଼ିନାହାନ୍ତି। ଆଲୋକ ବାବୁ, ଆପଣ ସଦାବେଳେ ଗୋଟିଏ କଥା କହୁଛନ୍ତି ଯେ ଛୋଟ କାମ କରିହେବ, ବଡ଼ କାମ କରିହେବନି। ମୁଁ ଆପଣଙ୍କୁ ଯେ ଡିଜି ଆସି ଯେଉଁ ଏଏସ୍ଆଇରେ ମନା କଲେ, କହିଲେ 100 ମିଟର ପର୍ଯ୍ୟନ୍ତ କୌଣସି ପ୍ରକାରରେ ଖନନ କାର୍ଯ୍ୟ ହୋଇପାରିବ ନାହିଁ, ସେଟା ହେଲା ଫାଇନାଲ, ଯେଉଁଟାକି ସେ ରିପୋର୍ଟ ଲେଖିଛନ୍ତି, ଯେଉଁଟା ଆଇନ। ତ ଆଇନଟା କେତେ ଭାବେ ବିଭୁକ୍ତ ମୁଁ ମଧ୍ୟ ଜାଣିନି, ଯଦି ଆଇନଟା ମୋ ପାଇଁ ଅଲଗା, ଆପଣଙ୍କ ପାଇଁ ଅଲଗା, ଯଦି ଯେମିତି ଆପଣ ଆଲୋଚନା କରୁଛନ୍ତି, ଗୋଟିଏ ପଟେ ଯଦି ଦେଖିବା କାମ ଦ୍ରୁତଗତିରେ ଚାଲିଛି, ଅନ୍ୟପଟେ ଯଦି ଦେଖିବା ଏଏସ୍ଆଇ କହୁଛନ୍ତି ସେ ଜାଣିନାହାନ୍ତି, ତେବେ ପଚାରନ୍ତୁ ଯେ ସେମାନେ ଦାବି କାହିଁକି କରୁନାହାନ୍ତି ଯେ ପ୍ରକୃତରେ ସମସ୍ତେ ମିଳିତ ଭାବରେ, ଯେହେତୁ ଆମ ପରମ୍ପରା କଥା ରହିଛି, ଯେହେତୁ ଆମ ଐତିହ୍ୟ କଥା ରହିଛି, ଯେହେତୁ ଆମର ଶ୍ରୀମନ୍ଦିର ପ୍ରତି ବିପଦ ରହିଛି, ସେଥିପାଇଁ ସେମାନେ କାହିଁକି ମିଳିତ ଭାବରେ ଆଲୋଚନା କରୁନାହାନ୍ତି, ଏବଂ ଯାହା ନିଷ୍କର୍ଷ ବାହାରିବ ସେ ନିଷ୍କର୍ଷକୁ କାହିଁକି ସାର୍ବଜନୀନ କରୁନାହାନ୍ତି। ମନ୍ଦାକିନୀ ଜିଲ୍ଲାପାଳ କହିଛନ୍ତି 2023 ରଥଯାତ୍ରା ପୂର୍ବରୁ ବିସ୍ତୃତ ପ୍ରକଳ୍ପ ଗୋଟେ ନୂଆ ରୂପରେଖ ନେବ, ଏବଂ ବଡ଼ କଥା ହେଉଛି ଆମେ ବାରମ୍ବାର ସେଇ କଥା ହିଁ କହୁଛୁ, ରିସେପ୍ସନ୍ ସେଣ୍ଟର, ଅଭ୍ୟର୍ଥନା ଗୃହ, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, ଏଗୁଡ଼ିକ ହୋଇପାରିବ ତ, କାରଣ ଛୋଟ ଛୋଟ ପ୍ରକଳ୍ପ ପାଇଁ ଏଏସ୍ଆଇ ଠାରୁ ଅନୁମତି ଆସିପାରିବ ବୋଲି ଏଏସ୍ଆଇ ସୁପରିନଟେଣ୍ଡେଣ୍ଟ କହିଛନ୍ତି। ସେ ଏଏସ୍ଆଇଙ୍କ ଠାରୁ ଏନ୍ଓସି ଆଣିକି ଛୋଟ ଛୋଟ ପ୍ରକଳ୍ପ ଯେଉଁ ଆରମ୍ଭ ହୋଇଯିବା କଥା ଜିଲ୍ଲାପାଳ କହୁଛନ୍ତି, ତାହାରି ପାଇଁ ଏନ୍ଓସି ଆଣୁଛନ୍ତି କି ନାହିଁ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ ବଡ଼ ବଡ଼ ପ୍ରକଳ୍ପ ତ କଦାପି କରାଯାଇପାରିବନି, କାରଣ ବଡ଼ ବଡ଼ ପ୍ରକଳ୍ପ କରିବାକୁ ହେଲେ ନିଶ୍ଚିତ ଭାବରେ ଗାତ କରିବାକୁ ପଡ଼ିବ, ନିର୍ମାଣ କରିବାକୁ ପଡ଼ିବ, ଯାହାକି ଏଏସ୍ଆଇର ଗାଇଡ୍ଲାଇନ୍ ବାହାରେ। ଆଜ୍ଞା, ଶ୍ରୀମନ୍ଦିର ସେବାୟତ ମାନେ କାହିଁକି ଚୁପ୍? ଆଜ୍ଞା, ମୋତେ କୁହନ୍ତୁ। ମୁଁ ଆପଣଙ୍କର କହିଲି ଯେ ଶ୍ରୀମନ୍ଦିର ସେବାୟତ ଚୁପ୍ ଏଥିପାଇଁକା ଯେ ସେବାୟତଙ୍କ ପଛପଟେ ପୁରୀ ପବ୍ଲିକ ନାହାନ୍ତି। ଆମେ 2018 ମସିହାରେ ଆପଣଙ୍କୁ ଦେଖେଇଥିଲୁ ଯେ ପୁରୀରେ ବର୍ତ୍ତମାନ ବ୍ୟବସ୍ଥା ନିର୍ମାଣ କରିଥିଲୁ, ପୁରୀର ବିକଳ୍ପ ପାଇଁ ଚିନ୍ତା କରିକିରି, ପୁରୀର ଉନ୍ନତି ପାଇଁ ଚିନ୍ତା କରିକିରି, ସେଠି ପ୍ରଶାସନ ଆମ ଘର ଭିତରେ ବସି ଆମକୁ ବର୍ତ୍ତମାନ କେସ୍ରେ ପକେଇଲା, ଯେଉଁଟା ମକଦ୍ଦମା ଆମ ବିରୁଦ୍ଧରେ ଚଲେଇଲା, ସେଠି ବି ମଧ୍ୟ ପୁରୀବାସୀ କହିଲେ ଯେ ବର୍ତ୍ତମାନ ନାଇଁ, ଏଇଟା ବର୍ତ୍ତମାନ ଏମାନଙ୍କୁ କରିବା ଭୁଲ ଥିଲା। ତ ଆଜି ଯଦି ଆମେ ଏହାକୁ ରୋକିବୁ, ତାହେଲେ ପୁରୀବାସୀ ସେଇଆ କହିବେ ଯେ ଏମାନେ ବିକାଶକୁ ରୋକୁଛନ୍ତି, କିନ୍ତୁ ଆମେ ପବ୍ଲିକ ଜଣେଇଦେବାକୁ ଚାହୁଁ ଯେ ସରକାର ବିକାଶ ନାଁରେ ବିନାଶ କରୁଛି, ଯେଉଁଟା ଏଏସ୍ଆଇରେ ଲେଖା ଅଛି। ଆପଣ ସିଧାସଳଖ କହୁଛନ୍ତି ଯେଉଁଟା ଏଏସ୍ଆଇ ଯାହା ଚିଠି ଦେଇଛି, ସେ ଚିଠି ଜିଲ୍ଲାପାଳ ଯଦି ପ୍ରପର୍ ଶୋ କରନ୍ତେ ସବୁ କନଫ୍ୟୁଜନ୍ କ୍ଲିୟର ହେଇଯାଆନ୍ତା। ଏଏସ୍ଆଇ କୌଣସି ଚିଠି ଦେଇନାହିଁ, ଏମାନେ କୌଣସି ଏଏସ୍ଆଇ ଅର୍ଡ଼ର ଆଣିନାହାନ୍ତି, ଏଏସ୍ଆଇ କିଛି ଅର୍ଡ଼ର ଦେଇନାହିଁ। ଆମେ ଦେଖୁଛୁ ଯାହା ଏଏସ୍ଆଇ 4ଟାକ ମନ୍ଦିର ଗେଟ୍ରେ ମାରିଛି ସେଇଟା ହିଁ ପ୍ରାକ୍ଟିକାଲ। ତାହେଲେ ଏନ୍ଏମ୍ଏର ଯେଉଁ ଚିଠିଟି ଗତ 7 ତାରିଖରେ ଜିଲ୍ଲାପାଳ ଅଧା ଭଙ୍ଗା ଚିଠି ଦେଖେଇଲେ, ସେଇ ଚିଠିଟି ଯଦି ପୁରା ଦେଖେଇଥାନ୍ତେ? ଆମକୁ ତ ଏମିତି ଅରବିନ୍ଦ ଅଗ୍ରୱାଲ ମଧ୍ୟ ଦେଖେଇଥିଲେ, ଚାବି ହଜିଥିଲେ, ଆପଣ ନ୍ୟୁଜ୍ ଦେଖେଇଥିଲା, ଚାବି ହଜିଛି, ଚାବି ମିଳିଗଲା, ଚାବି ବର୍ତ୍ତମାନ ଏଠି ଥୁଆଛି, ଆମେ ଆଜି ପର୍ଯ୍ୟନ୍ତ ଚାବି ପାଇଲୁନି। ତ ଏହା ଏକ ମିଛ ବ୍ୟାଙ୍କ ଚାଲିଛି, କୌଣସି ପ୍ରକାର ଅଧିକାରୀଙ୍କ ଉପରେ ଆମେ ବିଶ୍ୱାସ ନାହିଁ, ଆମେ ଆମ ନିଶ୍ୱାସ ପ୍ରତି ମଧ୍ୟ ବିଶ୍ୱାସ ରଖୁ। ହେରିଟେଜ କରିଡରର ଭାଗ୍ୟ ଭବିଷ୍ୟତକୁ ନେଇ କ'ଣ ଆପଣ ଭାବୁଛନ୍ତି? ହେରିଟେଜ କରିଡରର ଭାଗ୍ୟ ଅନ୍ଧକାର ମଧ୍ୟରେ ଅଛି, ଯେଉଁମାନେ ଜାଗା ଛାଡ଼ିଛନ୍ତି ସେମାନେ ଅତ୍ୟନ୍ତ ପାଗଳ ହୋଇକି ଅର୍ଥର
प्रलोभन देखा जगह छड़ा है इन हृदय नाला आ द्वितीय कथा है एस आई रौन प्रकार ऐतिह्य को नष्ट करने व्यवस्था ना और जो मंदिर चारिपटे मठ गुड़िका यह ऐतिह्य शहे देश तीन सौ वर्ष पुराणा एस आई रेकर्ड ना जे भांगापी रिमडलींग कर भांगी पार ना शहे मीटर भितर रिनोवेशन हो पार कि शहे मीटर भितर कंस्ट्रक्शन हो पार ना तो शहे मीटर टू दुई मीटर भितर जो गुटिक रेगुलेटेड एरिया तार भितर आप कंस्ट्रक्शन करेंगे जहाँ एस आई गाइडलाइन तो जानी ना कि भांगा पूर्व ऐतिह्य बिलिका श्रीमंदिर चारिपटे मठ गुड़िक ऐतिह्य संस्कृत बिलिका एम संस्कृत नष्ट करदे ऐतिह्य को नष्ट करदे ऐतिह्य नष्ट कर ऐतिह्य करिडर कर संस्कृति नष्ट कर संस्कार आणुंट एम भितर बर्तमान कौन प्रकार पशिले पगल हो समस्ते मिलीमिशी जदि यही काम को आगे नियंते जदि एस आई सहित आलोचना करते हुए तो कौन निष्कर्ष बाहरी पार कारण देखो गोटे पटे एस आई कहते से जाणी ना अंपटे कम त्वरित बेगर चली गोटे कथा जेहेतु आमर ये भावाबेगर कथा जेहेतु आम परंपरार कथा जेहेतु आम ऐतिह्यर कथा तेणु से निहाती भाव में समस्ते ए आगु को आसीबा दरकार एवं काम केउभली भाबरे आगोचे एवं जेमिति कि श्री जगन्नाथ मंदिर प्रति कोनोसी भी प्रभाव न पड़िबो कारण 800 वर्षर पुरुणा ये होचे हमर मंदिर विश्व दरबार रे एही मंदिर ही ओडिसार वैज्ञानिक मानको एवं ओडिसार इंजीनियर मानको परिचय देचे एवं प्रसिद्धि लाभ करिचे तबे सेथिपई समस्त ध्यान देबार आवश्यकता रहिचे बहुत बहुत धन्यवाद आलोक आपण आम सहित आलोचना करतिबारु आम प्रतिनिधि थिले आलोक आसुत जे कि हमको अधिक अपडेट खबर दउथिले सेथिपई आपणको अनेक अनेक धन्यवाद वर्तमान पई समय सरचे मतक एट रखुछु नमस्कार।